ମୁଁ ଶୋଇବାକୁ ଯାଇଥିଲି ତ ମୋତେ କିଛି ଇଚ୍ଛା ହେଲା ଖାଇବାକୁ। ତ ମୁଁ ରୋଷେଇ ଘରକୁ ଯାଇ ପନିରରେ କିଛି ବନେଇବାକୁ ଲାଗିଲି। ମୁଁ ପନିରକୁ ଫ୍ରାଏ କରୁଥିଲି ତ ଭାଇ ଆଉ ଜେଜେମାର କଥା ହେଉଥିବାର ଶୁଭିଲା। ମୋତେ ଲାଗିଲା ସିଓର ସେମାନେ ମୋ ନାଁରେ ଚୁଗୁଲି କରୁଥିବେ। ମୁଁ ଲୁଚିକି ଯାଇ ଶୁଣିଲି ସେମାନେ କ'ଣ କଥା ହେଉଛନ୍ତି। ଭାଇ ଜେଜେମାକୁ କହୁଥିଲା, ନିଦ ଆସୁନି ଜେଜେମା, ଯିବି କି ଟିଭି ଦେଖିବାକୁ? ଜେଜେମା ବି କହିଲା, ଚପଲ ଦେଖିଛୁ, ଚୁପଚାପ ମୋ ସହ କଥା ହ। ଭାଇ କିଛି ସମୟ ଭାବିକି କହିଲା, ଜେଜେମା ଗୋଟେ କଥା କହ, କ'ଣ ଆମେ ସବୁଦିନ 6 ଜଣ ହିଁ ରହିବା? ତୁ, ବାପା, ବୋଉ, ଦିଦି, ମୁଁ ଆଉ ମୋ ବିଲେଇ। ଜେଜେମା କହିଲା, ନା ନା, ଆମେ ଗୋଟେ କୁକୁର ନେଇ ଆସିବା, ଦେନ୍ ଆମେ 7 ଜଣ ହୋଇଯିବା। ଭାଇ କହିଲା, କୁକୁର ତ ବିଲେଇକୁ ଖାଇଦବ, ପୁଣି ଆମେ 6 ଜଣ ହୋଇଯିବା। ପୁଣି ଜେଜେମା କହିଲା, ନାଇଁ ପୁଅ, ତୋର ପୁଣି ବାହାଘର ହୋଇଯିବ, ତାପରେ ଆମେ 7 ଜଣ ହୋଇଯିବା। ଭାଇ ପୁଣି କହିଲା, ଦିଦିର ବି ତ ବାହାଘର ହୋଇଯିବ, ସେ ପଳେଇବ, ପୁଣି ଆମେ 6 ଜଣ ହୋଇଯିବା। ପୁଣି ଜେଜେମା ତାକୁ ଭଲସେ ବୁଝାଇଲା, ଦେଖ ତୋର ପୁଣି ପିଲା ଛୁଆ ହେବ, ପୁଣି ଆମେ 7 ଜଣ ହୋଇଯିବା। ଭାଇ ପୁଣି କହିଲା, ସେତେବେଳକୁ ତ ତୁ ମରି ଯାଇଥିବୁ, ପୁଣି ଆମେ 6 ଜଣ ହୋଇଯିବୁ।